ହୀରାକୁଦ ଡ୍ୟାମ୍ ଉପରେ ଭିଡିଓ ଏବଂ ଫଟୋ ସୁଟ୍ କରି ଫସିଗଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ପ୍ରକୃତି ମିଶ୍ର। ତ ଆଜିର ଏହି ଭିଡିଓ ଶୀର୍ଷକରେ ଆମେ ଆପଣଙ୍କୁ ଏହି ବିଷୟରେ ଦେବାକୁ ଯାଉଛୁ ଅଧିକ ସୂଚନା। ତ ଆଜିର ଭିଡିଓ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଆଗାମୀ ଦିନର ସମସ୍ତ ଭିଡିଓକୁ ଦେଖିପାରିବେ। ତ ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଓରିଏଲିକି ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଓଡ଼ିଶାର ନାମୀଦାମୀ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଓଲିଉଡର କୁଇନ୍ ଏଲିନା ସାମନ୍ତରାୟଙ୍କ ବିଷୟରେ କହିବାକୁ ଯାଉଛୁ। ଆକ୍ଚୁଆଲି କଥାଟି ହେଉଛି କି ଗତ ଶନିବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସମ୍ବଲପୁର ଆସିଥିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବଂ ପ୍ରକୃତି ମିଶ୍ର। ତ ଏହି ସମୟରେ ସେମାନେ ହୀରାକୁଦ ପଟୁ ବୁର୍ଲା ପଟକୁ ହୀରାକୁଦ ଡ୍ୟାମ୍ ଉପର ଦେଇ ଆସୁଥିଲେ ଏବଂ ସେତେବେଳେ ସେମାନେ ଡ୍ୟାମ୍ ଉପରେ ଗାଡ଼ି ଅଟକାଇ ଫଟୋ ଏବଂ ଭିଡ଼ିଓ ସୁଟିଂ କରିଥିଲେ। ପରେ ଅଭିନେତ୍ରୀ ଏହି ଭିଡ଼ିଓକୁ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରକୃତି ମିଶ୍ର ଛାଡ଼ିଥିଲେ ଏବଂ ଏହାକୁ ଛାଡ଼ିବା ପରେ ସୋସିଆଲ ମିଡ଼ିଆରେ ଏବଂ ସାଧାରଣ ଜନସମାଜ ମଧ୍ୟରେ ଏହାର ପ୍ରବଳ କାରଣ ହୋଇଥିଲା ଏବଂ ଏହାକୁ ନେଇ ବହୁତ ଜୋରଦାର ଚର୍ଚ୍ଚା ହେଉଥିଲା। କାରଣ ନିୟମ ଅନୁସାରେ ହୀରାକୁଦ ଡ୍ୟାମ୍ ଉପରେ ଫଟୋ ଉଠାଇବା କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିବା ନିଷିଦ୍ଧ ଅଟେ ଏବଂ ଦଣ୍ଡନୀୟ ଅପରାଧ ମଧ୍ୟ ଅଟେ। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଏଥିରେ କିଛି କମ୍ପ୍ଲେନ୍ ହୋଇନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁସାରେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଜଣେ ସୁରକ୍ଷା କର୍ମୀ ଏବଂ ସମ୍ପୃକ୍ତ ଅଭିନେତ୍ରୀ ମଧ୍ୟ ଆଜି ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରୁ କାଢ଼ି ନେଇଛନ୍ତି। ହେଲେ ସମ୍ବଲପୁରର କିଛି ନାଗରିକ ଏହି ଭିଡ଼ିଓ ଓ ହୀରାକୁଦ ଡ୍ୟାମ୍ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ସମ୍ପୃକ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ର କହିଛନ୍ତି କି ସେ ଆକ୍ଚୁଆଲି ସେ ଆଗରୁ ଏହି ବିଷୟରେ ଜାଣିନଥିଲେ କି ଏହିଭଳି କିଛି ନିୟମ ରହିଛି ବୋଲି ଜାଣିନଥିଲେ। ସେ ତାଙ୍କ ଅଜାଣତରେ ଏହିଭଳି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଏବଂ ପୋଷ୍ଟ କରିଛନ୍ତି ବୋଲି ମାନିଛନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ କହିଛନ୍ତି କି ସେହି ସମୟରେ ସେ ଭିଡ଼ିଓ ରେକର୍ଡ଼ିଂ ହେଉଥିଲା ବୋଲି ସେ ଜାଣିନଥିଲେ, ତେଣୁ ସିଏ ଜମା ଜାଣିନଥିଲେ କି ଭିଡ଼ିଓ ରେକର୍ଡ଼ିଂ ହୋଇଛି ବୋଲି। ତ ଉଭୟ ଅଭିନେତ୍ରୀ ମଧ୍ୟ କ୍ଷମା ମାଗି ସାରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସେମାନେ ସାମ୍ବାଦିକମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତ ବର୍ତ୍ତମାନ ଖବର ଏତିକି ଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।